ଆମେ ସମସ୍ତେ ସଫଳ ହେବାକୁ ଚାହୁଁ। ଭଲ ଆର୍ଥିକ ସ୍ଥିତି, ଭଲ ସ୍ୱାସ୍ଥ୍ୟ, ଭଲ ସମ୍ପର୍କ ଏବଂ ମନର ଶାନ୍ତି ଚାହୁଁ। କିନ୍ତୁ ଏସବୁ ଜିନିଷ ପାଇବା ପାଇଁ ହେଲେ କ'ଣ କରିବାକୁ ହୁଏ? କିଛି ଲୋକ ଏସବୁ କିପରି ପାଇଯାଆନ୍ତି? ଏସବୁ ଜାଣିବା ଆମ ପାଇଁ ବହୁତ ଉତ୍ସୁକତା ଥାଏ। ଆମେ ବହୁତ ଇଚ୍ଛା କରୁ ଏସବୁ କେମିତି ହୁଏ ଜାଣିବା ପାଇଁ। ଆମେ ବହୁତ ଥର ଦେଖୁ ସଫଳ ବ୍ୟକ୍ତି ପୁରସ୍କାର ପ୍ରାପ୍ତ ହେଲେ, ଖୁସି ହେଲେ, ବହୁତ ଯଶ କୀର୍ତ୍ତି କମେଇଲେ, କିନ୍ତୁ ସେ କେଉଁ ରାସ୍ତା ଦେଇ ଆସିଲେ, କ'ଣ ସବୁ କରିଲେ ସେ ସଫଳତା ପାଇବା ପାଇଁ, ସେସବୁ ଆମେ ଦେଖିନଥାଉ। କିଛି ଲୋକଙ୍କ ମନରେ ଈର୍ଷା ଆସେ, କିଛି ଲୋକଙ୍କ ମନରେ ଆକାଂକ୍ଷା ଆସେ। ଯେଉଁମାନେ ଈର୍ଷା କରନ୍ତି ସେମାନେ ସେ ରାସ୍ତାକୁ ଆପଣେଇବା ପାଇଁ ଚାହାନ୍ତି ନାହିଁ। ସେମାନେ କେବଳ ସେ ବ୍ୟକ୍ତିର ପୋଜିସନକୁ ଦେଖନ୍ତି। ସେ ଯେଉଁ ରାସ୍ତା ଦେଇ ଆସିଛନ୍ତି ତାଙ୍କର ପାଥକୁ ସେମାନେ ଦେଖନ୍ତି ନାହିଁ। ଯେଉଁମାନେ ଆକାଂକ୍ଷା କରନ୍ତି ସେମାନେ ସେ ରାସ୍ତାକୁ ଖୋଜିବାକୁ ଚେଷ୍ଟା କରନ୍ତି। ଯେମିତି ଆଜି ମୁଁ ଖୋଜିକି ଆସିଛି। ଶାନ୍ତି ମିଳେ ଯେତେବେଳେ ସେସବୁ ଜିନିଷ ଜଣାପଡ଼େ। ଆପଣ କ'ଣ କରିବେ, କ'ଣ ପାଇବେ, ସେସବୁ ତ ବହୁତ ଦୂରର କଥା। କିନ୍ତୁ କ'ଣ କରିବାକୁ ଚାହୁଁଛନ୍ତି ଯେତେବେଳେ ଆପଣ ନିଜେ ଜାଣିଛନ୍ତି ଆଉ ସେ ରାସ୍ତାଟି ଖୋଜିକି ପାଇଯାଇଛନ୍ତି, ସେତେବେଳେ ବହୁତ ଖୁସି ଲାଗେ। ଆଉ ସବୁଠୁ ବେଶୀ ଖୁସି ଲାଗେ ସେ ଜିନିଷ ମୁଁ ପାଇସାରିଲା ପରେ ଆଉ କାହାକୁ ଦେବାରେ। ଯେମିତି ଆଜି ମୁଁ ଇଚ୍ଛା କରିଛି ଆପଣମାନଙ୍କୁ ଦେବା ପାଇଁ। ବହି ପଢ଼ିବା ଗୋଟେ ବହୁତ ଭଲ ଅଭ୍ୟାସ। ବେଳେବେଳେ ତା ପାଇଁ ସମୟ ମିଳେ ନାହିଁ। ମୁଁ ଭାବିଲି ଚାଲ ମୁଁ ଯାହା ଶିଖିଲି ଗୋଟିଏ ବହିରୁ ମୋ ସାଙ୍ଗମାନଙ୍କୁ ଜଣାଇବି। ସେଇ ଛୋଟ ପ୍ରୟାସ ମୁଁ ଏବେ କରିଛି ଆପଣମାନଙ୍କୁ ଜଣାଇବା ପାଇଁ। ଯଦି ଆପଣଙ୍କୁ ପସନ୍ଦ ହେବ ଲାଇକ୍ଟେ କରିବେ। ଯଦି ବେଶୀ ପସନ୍ଦ ହୁଏ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଯଦି ଏତେ ବି ପସନ୍ଦ ନୁହେଁ, କ'ଣ ଆଉ କହିପାରିବି, ବାଇଟେ କହିଦେବେ। ଆଉ ଯଦି ପସନ୍ଦ କରୁଥିବେ ସବସ୍କ୍ରାଇବ୍ କରିବେ ପୁଣି ଆଉ ଗୋଟିଏ ବହି ଶୁଣିବା ପାଇଁ। ମନେ ରଖନ୍ତୁ, ଆଜି ଆପଣ ଯେଉଁଠାରେ ବି ଅଛନ୍ତି ତାହା ହେଉଛି ଆପଣଙ୍କ ଦୈନିକ ଅଭ୍ୟାସର ଫଳ। ଏବଂ ଆପଣ ଆଗାମୀ 5 ବର୍ଷ ପରେ ଯେଉଁଠାରେ ବି ଥିବେ ସେଥିର ନିଷ୍ପତ୍ତି ମଧ୍ୟ ଆଜି ଅଭ୍ୟାସ ହିଁ ନେବ। ଆଜି ଯେଉଁ ଅଭ୍ୟାସଟିକୁ ଆପଣ ତିଆରି କରିବେ ସେହି ଅଭ୍ୟାସ ଆପଣଙ୍କୁ ନେଇ ସେହି ଜାଗାରେ ପହଞ୍ଚେଇ ଦେବ। ତାର ଫଳସ୍ୱରୂପ ଆପଣ ସେହି ଜାଗାରେ ପହଞ୍ଚିଯିବେ। ଆମେ ଏଠି କଥା ହେବା ଲେଖକ ଚାର୍ଲ୍ସ ଦୁହିଙ୍କର ଦ ପାୱାର ଅଫ୍ ହାବିଟ୍ସର ସାରାଂଶ ବିଷୟରେ। ଲେଖକ ଚାର୍ଲ୍ସ ଦୁହି ବହିଟି ଲେଖିଛନ୍ତି ପାୱାର ଅଫ୍ ହାବିଟ୍ସ। ମୋତେ ବହିଟି ବହୁତ ଭଲ ଲାଗିଲା। ପଢ଼ି ସାରିଲା ପରେ ଭାବିଲି ଆପଣମାନଙ୍କୁ ଟିକେ ଜଣାଇବି ମୁଁ କ'ଣ ଶିଖିଲି ସେ ବହିରୁ। ତାକୁ ମୁଁ ଆପଣଙ୍କୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏବଂ ଅଧ୍ୟାୟ ମାଧ୍ୟମରେ ଜଣାଇବି। ଯେମିତିକି ଏବେ ଆମେ କଥା ହେବା ଅଧ୍ୟାୟ 1ରେ ହାବିଟ୍ ଲୁପ୍ର ରହସ୍ୟ କ'ଣ। ଚାର୍ଲ୍ସ ଦୁହି ଲେଖିଛନ୍ତି ସେଥିପାଇଁ ବାରମ୍ବାର କରାଯାଉଥିବା କାମକୁ ସେ ଅଭ୍ୟାସରେ ପରିଣତ କରିଦିଏ ଏ ବିଷୟରେ ଜଣାଇଛନ୍ତି। ପ୍ରତ୍ୟେକ ଅଭ୍ୟାସର 3ଟି ଅଂଶ ଅଛି। ପ୍ରଥମଟି ହେଉଛି କ୍ୟୁ, ଯାହାକୁ ଆମେ ଓଡ଼ିଆରେ କହିବା ସଂକେତ। ଦ୍ୱିତୀୟଟି ହେଉଛି ରୁଟିନ୍, ଯାହାକୁ ଆମେ ଓଡ଼ିଆରେ କହିବା କାର୍ଯ୍ୟ। ତୃତୀୟଟି ହେଉଛି ରିୱାର୍ଡ଼, ଯାହାକୁ ଆମେ କହିବା ପୁରସ୍କାର। ଯେଉଁ ଜିନିଷଟି ଆମେ ଅନ୍ୟମାନେ ପାଇଲା ବେଳେ ବହୁତ ଦେଖୁ, ଖୁସି ହଉ, କିନ୍ତୁ ସେ କେମିତି ପାଇଲେ ଆମ କରିବାର ଯେଉଁ ଅଦମ୍ୟ ଇଚ୍ଛା, ଆମେ ସେସବୁ ଜିନିଷକୁ ପୁଣି ଭୁଲି ଯାଉ। ଯିଏ ସେସବୁ ରାସ୍ତାକୁ ଆପଣେଇ ଥାଏ, ଯିଏ କ୍ୟୁ ପାଏ, ରୁଟିନ୍ କରେ, ତାକୁ ହିଁ ରିୱାର୍ଡ଼ ମିଳେ। ଧରନ୍ତୁ ଆଜି ଆପଣ ଚିନ୍ତାରେ ଅଛନ୍ତି। ଯେତେବେଳେ ବହୁତ ଚିନ୍ତା ହେଉଛି ସେତେବେଳେ ଆପଣ ନିଜକୁ ରିଲାକ୍ସ କରିବା ପାଇଁ ମୋବାଇଲଟି ଖୋଲି ଟିକେ ରିଲ୍ସ ଦେଖି ସମୟଟିକୁ ଅତିବାହିତ କରୁଛନ୍ତି ଏବଂ କିଛି ସମୟ ପରେ ଫିଲ୍ ହେଉଛି ଆପଣଙ୍କ ପାଖରେ ହୁଏତ କିଛି ଚିନ୍ତା ନଥିଲା। ମୋବାଇଲ ଦେଖିଲା ପରେ ମନ ହାଲୁକା ହେଇଯାଉଛି। এই ଜାଗାରେ ଚିନ୍ତା ହେଉଛି ଆପଣଙ୍କର କ୍ୟୁ ମାନେ ସଂକେତ। ଆପଣ ମୋବାଇଲ ଖୋଲି ସୋସିଆଲ ମିଡ଼ିଆ ଦେଖିବା ଆରମ୍ଭ କଲେ
ଏଇଟା ହେଉଛି ଆପଣଙ୍କର ରୁଟିନ୍। କିଛି ସମୟ ପାଇଁ ମନ ହାଲୁକା ହେଇଗଲା, ଆପଣ ଭୁଲିଗଲେ, ପୁରା ରିଲାକ୍ସ ଫିଲ୍ କଲେ, ସେଇଟା ହେଉଛି ଆପଣଙ୍କର ରିୱାର୍ଡ଼। ଏଇ ସାଇକେଲଟି ଯଦି ପ୍ରତିଦିନ ଆପଣ ଏମିତି କରିବେ, ତାହା ଅଭ୍ୟାସରେ ପରିଣତ ହୋଇଯିବ। ତାକୁ ଆମେ କହୁଛୁ ହାବିଟ୍ ଲୁପ୍। ଏ ହେଲା ଅଧ୍ୟାୟ 1। ଅଧ୍ୟାୟ 2ରେ ଲେଖକ କହୁଛନ୍ତି ଅଭ୍ୟାସ କିପରି ତିଆରି କରାଯାଏ, କିପରି ଆମ ଭିତରେ ତିଆରି ହୁଏ। ମସ୍ତିଷ୍କ ସବୁବେଳେ ସହଜ ରାସ୍ତା ଖୋଜେ। ଯେତେବେଳେ କୌଣସି କାମକୁ ପୁନରାବୃତ୍ତି କରିବାକୁ ହୁଏ, ରିପିଟ୍ କରିବାକୁ ହୁଏ, ମସ୍ତିଷ୍କ ସେଇ କାମକୁ ଅଟୋମେଟିକ୍ କରେ, ସ୍ୱୟଂଚାଳିତ ହୋଇଯାଏ। ଯେଉଁ କାରଣରୁ ଆମେ ସାଇକେଲ ଚଲେଇବା, ଗାଡ଼ି ଚଲେଇବା କିମ୍ବା ସକାଳୁ ଉଠି ବ୍ରସ୍ କରିବା, ଏଇସବୁ ଜିନିଷ ଆମର ଅଭ୍ୟାସରେ ପରିଣତ ହୋଇସାରିଛି। ବହୁତ ଥର ଆପଣ ଲକ୍ଷ୍ୟ ରଖିଥିବେ, ଆପଣ ଯେଉଁ ରାସ୍ତାରେ ରେଗୁଲାର ଯାଉଛନ୍ତି ସେହି ରାସ୍ତାରେ ହମ୍ପସଟିଏ ଅଛି। ପ୍ରଥମେ ଯେତେବେଳେ ଗଲେ ସେ ହମ୍ପସରେ ଧ୍ୟାନ ଯଦି ନଦେବେ, ଟିକେ ଗାଡ଼ି ଝଟକା ଖାଇବ କିମ୍ବା ସାଇକେଲ ଝଟକା ଖାଇବ, ଆପଣଙ୍କୁ ଟିକେ ବ୍ରେକ୍ ହଠାତ୍ ଲଗାଇବାକୁ ପଡ଼ିବ। ଯେତେବେଳେ ସେ ରାସ୍ତା ରେଗୁଲାର ହେଇଯିବ ଆପଣଙ୍କ ପାଇଁ, କେତେବେଳେ ଆପଣ ଗପରେ ମରିଯାଇଥିବେ, କେତେବେଳେ କେଉଁ ଚିନ୍ତାରେ ଥିବେ, ସେ ହମ୍ପସଟି ପାର କରିଯାଇଥିବେ, ବହୁତ ଦୂର ଗଲା ପରେ ମନେ ପଡ଼ିବ, ମୁଁ କ'ଣ ସେ ହମ୍ପସଟି ପାର କରିସାରିଲିଣି? ଏହା କେମିତି ସମ୍ଭବ ହେଲା? କେବଳ ଅଭ୍ୟାସ ପାଇଁ। କାହିଁକିନା ଆପଣ ସେଇ ରାସ୍ତାରେ ପ୍ରତିଦିନ ଯାଉଛନ୍ତି, ବ୍ରେକ୍ ଲଗାଇବା ଆପଣଙ୍କର ଅଭ୍ୟାସ ହୋଇସାରିଛି, ହମ୍ପସ କ୍ରସ୍ କରିବା ମଧ୍ୟ ଆପଣଙ୍କର ଅଭ୍ୟାସରେ ପରିଣତ ହୋଇସାରିଛି। ଏଠି ରହସ୍ୟର କଥା ହେଉଛି ଯେ ଅଭ୍ୟାସ ଆପଣଙ୍କ ଅଜାଣତରେ ତିଆରି ହୋଇଗଲା। କିନ୍ତୁ ଆପଣ କେବେ ଭାବିଛନ୍ତି କି ଯଦି ଏମିତି ଏକ ଭଲ ଅଭ୍ୟାସ ଆପଣ ତିଆରି କରିବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କୁ କୌଣସି ନା କୌଣସି ସଫଳତା ମିଳିବ। ଏଟାର ସବୁଠୁ ଭଲ କଥା ହେଉଛି ଆମେ ଆମ ଅଜାଣତରେ ବହୁତ ଖରାପ ଅଭ୍ୟାସ ମଧ୍ୟ ତିଆରି କରିଥାଉ, ଯାହା ଆମେ ନିଜେ ଜାଣିପାରିନଥାଉ କି ଆମେ ଏଠି ଅଭ୍ୟାସଟି ତିଆରି କରି ସାରିଛୁ। ମୁଁ ଏଠି ଭଲ କଥା ବୋଲି ଏଥିପାଇଁ କହୁଛି କି ଆପଣ ଖରାପ ଅଭ୍ୟାସଟିଏ ତିଆରି ନ କରି ଭଲ ଅଭ୍ୟାସଟିଏ ତିଆରି କଲେ, କୌଣସି ଭଲ କାମକୁ ବାରମ୍ବାର କଲେ ତାହା ଭଲ ଅଭ୍ୟାସରେ ପରିଣତ ହୋଇଗଲା। ଅଜାଣତରେ ଯଦି ଖରାପ ଅଭ୍ୟାସ ତିଆରି ହୋଇପାରୁଛି, ଅଜାଣତରେ ଭଲ ଅଭ୍ୟାସ ମଧ୍ୟ ତିଆରି ହୁଏ। କିନ୍ତୁ ସେଇ ଖରାପ ଅଭ୍ୟାସକୁ ସୁଧାରିବା ହେଉଛି ଆମର କାମ। ଧରନ୍ତୁ ଆପଣଙ୍କୁ ଲେଖିବାକୁ ବହୁତ ଭଲ ଲାଗେ, ଆପଣ ପ୍ରତିଦିନ ସନ୍ଧ୍ୟାରେ ବସି 30 ମିନିଟ୍ ଲେଖିବା ନିଜେ ପ୍ଲାନ୍ କଲେ, ବସିଲେ 30 ମିନିଟ୍ ଲେଖିବା ପାଇଁ ଚାହିଁଲେ, ପ୍ରଥମ ଦିନ ଯେତେବେଳେ ଲେଖିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କୁ ଭାବନାରେ କିଛି ଆସିବ ନାହିଁ, କିମ୍ବା ଆପଣଙ୍କ ଟେବୁଲରେ ଖାତାଟି ପେନ୍ଟି ଥୁଆ ହେଇଥିଲେ ମଧ୍ୟ ହାତ ଚାଲିବ ନାହିଁ। କ'ଣ ଲେଖିବା ପାଇଁ ଆପଣ ଚିନ୍ତାରେ ପଡ଼ିଯିବେ। ଦ୍ୱିତୀୟ ଦିନ ବସିବେ, ଗୋଟିଏ ଲାଇନ୍ କି 2 ଲାଇନ୍ ଲେଖିବେ। ଏମିତି ଦେଖୁ ଦେଖୁ ମାସ ଶେଷରେ ଆପଣ ବହିଟିଏ ମଧ୍ୟ ଲେଖିଦେଇପାରିବେ। ଏସବୁ ହେଉଛି ପ୍ରତିଦିନ ସେଇଠି ବସି ସେ ଚେୟାରରେ ଖାତା ପେନ୍ଟି ଧରି ଭାବି କିଛି ଲେଖିବାର ଅଭ୍ୟାସ ତିଆରି କଲେ, ସେଥିପାଇଁ ଆପଣ 30 ଦିନ ବେଳକୁ ଗୋଟେ ବହି ଲେଖିଦେଇପାରିଲେ, କିନ୍ତୁ ପ୍ରଥମ ଦିନରେ ବହିଟି ଲେଖା ହୋଇଯାଇପାରିଲା ନାହିଁ। ଏହା କେବଳ ଆପଣଙ୍କ ଲେଖିବା ଅଭ୍ୟାସର ଫଳ। ଅଧ୍ୟାୟ 3ରେ ମୁଁ ଯଦି ଆପଣଙ୍କୁ କହିବି, ଏଠି ଲେଖକ କୁହନ୍ତି କିଷ୍ଟୋନ୍ ହାବିଟ୍ସ ବିଷୟରେ, ତାହା ହେଉଛି ସମସ୍ତ ଅଭ୍ୟାସ ସମାନ ନୁହେଁ। କିଛି ଅଭ୍ୟାସ ଆମ ଜୀବନରେ ଅନେକ କ୍ଷେତ୍ରକୁ ଏକା ସାଙ୍ଗରେ ସୁଧାରି ଦିଏ, ଯାହାକୁ ଆମେ କିଷ୍ଟୋନ୍ ହାବିଟ୍ସ କହୁ। ଯେମିତିକି ଆମେ ପ୍ରତିଦିନ ପଢ଼ିବା। ହୁଏତ ଆପଣ କାର୍ଯ୍ୟରତ ପଢ଼ିପାରୁନଥିବେ, କିନ୍ତୁ ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ, ଆପଣଙ୍କ ଛାତ୍ରଛାତ୍ରୀ ଜୀବନକୁ ମନେ ପକାନ୍ତୁ। ଏବେ ବି ଆପଣଙ୍କ ଘରେ ଛୋଟ ପିଲା ଥିବେ, ବଡ଼ ପିଲା ମଧ୍ୟ ଥିବେ ଆପଣଙ୍କ ଆଖି ସାମ୍ନାରେ। ଛୋଟ ପିଲାକୁ ଆମେ ଅଭ୍ୟାସ କରଉଛୁ, ସନ୍ଧ୍ୟାବେଳେ ଟିକେ ବାପା ବସିକି ପଢ଼, ନିଜର ହୋମୱାର୍କଟିକୁ କର। କିନ୍ତୁ ସେଇ ସମାନ ଜିନିଷ ସପ୍ତମ, ଅଷ୍ଟମ କି ନବମ, ଦଶମର ଛାତ୍ରଛାତ୍ରୀଙ୍କୁ କହିବାକୁ ପଡ଼େ ନାହିଁ। ତାଙ୍କ ଭିତରେ ସେ ଜିନିଷ ଅଟୋମେଟିକ୍ ହୁଏ, କାହିଁକିନା ସେଇଟା ତାଙ୍କର ଅଭ୍ୟାସ ହୋଇସାରିଛି। ପ୍ରତିଦିନ ବସି ପଢ଼ିବା, ସକାଳୁ ଉଠିବା, ବ୍ୟାୟାମ କରିବା,
ए सबु मध्य गोटे गोटे कीस्टोन हैबिट्स कहुब कहीं व्यायाम गोटे दिन करा जाए नहीं प्रतिदिन सकाळु उठी निजर नित्यकर्म सारिबा परे व्यायाम करवा गोटे प्रैक्टिस थाए जहाँ को आमे कीस्टोन हैबिट्स बोली कहू। आमे डेली कौन काम करू ताकू नहीं आमे गोटे प्लान करू डेली रूटीन जोटा आमे कहू ताकू नहीं आमे प्लान करू आम निज काम सारिया परे हमर जो प्रोफेशनल अच्छी आमे कौन करू कहा इनकम सोर्स पाई समस्ते किछि ना किछि करंती किंबा जे छात्र छात्री से माने विद्यालय को जिबे पाठ पढ़िबे तांकर भी गोटे डेली रूटीन अच्छी समस्तଙ୍କର किछि ना किछि डेली रूटीन अच्छी सेथिरे किछि एक्स्ट्रा काम मध्य केबे केबे आसे से सब को नहीं प्लानिंग रे काम करिया को पड़े से प्लान हेउछि हमर कीस्टोन हैबिट्स आमे इनकम करिलुनी एबे हमर खर्च भी बढ़िलानी खर्च करूछंदी किंबा आपण छात्र छात्री होइथिले मध्य किंबा गृहिणीटी होइथिले मध्य समस्तଙ୍କର जीवन रे खर्च अछि से खर्च भितर किछि बद खर्च आसे ताको आमे केमिति जानती जेतेला आमे खर्च लेखिबार गोटे हिसाब लेखिबार गोटे अभ्यास बनाती सेतेबेले हमको जना पड़े कि आमे बद खर्च केउ जगह रे करू एवं लेखिबा द्वारा से बद खर्च को आमे कंट्रोल मध्य करि पारू जहाँ द्वारा आमर भल अभ्यास कौन हुए आमे संचय करवा शिखु ए खर्च लेखि रखिबा मध्य होउछ हमर कीस्टोन हैबिट्स आमे जदि कहिबा ए तृतीय अध्याय को आमे पार्ट 1 रे शेष करिबा प्रथम भागर आरंभ करी प्रथम अध्याय रु तृतीय अध्याय पर्यंत मो पार्ट 1 रे को नेबी आमे एठी सिखिले क्यू संकेत रूटीन कार्य एवं रिवार्ड हमर पुरस्कार प्राइज ए तीनोटी जिनस को आमे पार्ट 1 रे सिखिले एबे पार्ट 1 रे अध्याय 4 रे आमे सिखिबा क्राभिंग रो शक्ति बंधु माने केवल क्यू रूटीन किंबा रिवार्ड थिले अभ्यास शक्तिशाली हुए नहीं ता मझिरे आउ एक गुरुत्वपूर्ण जिनिस मध्य अछि जहाँ को आमे कहू क्राभिंग किछि आगरु म आपण जतले कहिबा आरंभ करथिली से समय आमे कथा हेले आकांक्षा और ईर्ष्या विषय रे एठी से आकांक्षार कथा पड़िछि आकांक्षा क्राभिंग दृढ़ इच्छा शक्ति क्राभिंग होछि सही इच्छा जहाँ हमको कौन से काम करे को बाध्य कर दिए धरंतु आपण सकाळे चा टिके पीबार अभ्यास अछि आपण सकाळे उठले चा टिके पियंती से चाटा जेबे सकाळरू न मिले टिके खाली खाली लागे कौन गोटे हजिगला भली लगे किछि लोकंकर हल्का मुंड बिंधा मध्य हुए बाकी कौन सी काम रे मन भी लगे नहीं ए सब होउछि चा पीवा पाई ना ना चा पीवा परर शांति पाई सतेज अनुभव करिया पाई सेथि पाई चा टी पीवा पाई से जो सतेज अनुभव हुए बोले आमे भाबू से जिनिस को आकर्षित करे चा टी पीवा पाई से सतेजता अनुभव करिया पाई मन आकर्षित हुए चाटा पीवा पाई से जो अनुभव आकर्षण ताको आमे कहिबा क्राभिंग बहुत इच्छा थाए चा टी पीवा पाई हठात रे चा टी मिली गले बहुत खुशी लागे यही कारण आपण केबे केबे फील करेंगे आउ थोर देखिए आपण केबे आपण आख पाखरे जदि किए अछंती केबे आपण भी केबे मोबाइल यूज करंती अभ्यास थाए बारंबार मोबाइल टी को देखिबा काहे कि आपण आज स्टेटस टे लगेई छंती से स्टेटस रे केते लाइक कले केते जण कोन कमेंट कले किंबा मते कोन नोटिफिकेशन आसिला से जो आशाटा थाए से आपण बार बार मोबाइल टा चेक करती से कौन आपणकर क्राभिंग थाए मेसेज मु जो स्टेटस टी लगे किए कौन दे जानिबार इच्छा शक्ति कौन थाए किए कौन कहला कमेंट कौन कला क्राभिंग हुए जाना इच्छा हुए गोटे दिन लगाती पुणी नेक्स्ट लगाती एमती किछि दिन लगाती स्टेटस टी से क्राभिंग पाई
ଅଧ୍ୟାୟ 5ରେ ଆମେ ଯଦି ଦେଖିବା ଖରାପ ଅଭ୍ୟାସକୁ କିପରି ବଦଳାଇବେ। ଆମ ଅଜାଣତରେ ଭଲ ଅଭ୍ୟାସ ତିଆରି ହୁଏ, ଭଲ ଅଭ୍ୟାସ କେବେ କେବେ ଖରାପ ଅଭ୍ୟାସ ତିଆରି ହୁଏ। ଭଲ ଅଭ୍ୟାସକୁ ତ ଆପଣ ସାଙ୍ଗରେ ରଖିଲେ ସଫଳ ହେବେ, କିନ୍ତୁ ଖରାପ ଅଭ୍ୟାସକୁ ରଖିଲେ ସଫଳତା ପାଇପାରିବେ ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ଖରାପ ଅଭ୍ୟାସ ଗୁଡ଼ିକୁ ବଦଳାଇ ଦେବେ, ଭଲ ଅଭ୍ୟାସ ଗୁଡ଼ିକୁ ଆପଣେଇ ନେବେ। ଲେଖକ ଚାର୍ଲ୍ସ ଦୁହିକ୍ କହନ୍ତି, ଅଭ୍ୟାସକୁ ସମ୍ପୂର୍ଣ୍ଣ ମିଟାଇବା ବହୁତ କଠିନ, କିନ୍ତୁ ତାହାକୁ ବଦଳାଇବା ସମ୍ଭବ। ଆପଣ ଯଦି ଚାହିଁବେ ତାକୁ ବଦଳାଇ ପାରିବେ। ଆପଣ ନ ଚାହିଁଲେ ହେବନି। ମନେ ରଖନ୍ତୁ, ନିଜେ ଚାହିଁବାକୁ ପଡ଼ିବ। ଯଦି ମୋ ଭିତରେ ମୁଁ ପରିବର୍ତ୍ତନ ଚାହିଁବି, ମୋ ଅଭ୍ୟାସକୁ ମୁଁ ବଦଳାଇବି, ତେବେ ପରିବର୍ତ୍ତନ ଆସିବ। କିନ୍ତୁ ଯଦି ମୁଁ କହିବି ଆପଣ ବଦଳି ଯାଆନ୍ତୁ, ଆପଣ ବଦଳି ପାରିବେ ନାହିଁ। ଆପଣ ତାହା କେବେ ପାଇପାରିବେ ନାହିଁ ସଫଳତାକୁ। ମୁଁ କହିବି ଆପଣଙ୍କୁ ସଫଳତା ଦରକାର, ତାହା କେବଳ ପ୍ରେରଣା। ମୁଁ ବଦଳାଇ ପାରିବି ନାହିଁ। ଆପଣ ଚାହୁଁଛନ୍ତି ତାକୁ ଆପଣ ବଦଳାଇ ପାରିବେ, ମୁଁ ପ୍ରେରଣା ଯୋଗାଇ ପାରିବି। ଏଠି ଲେଖକ କୁହନ୍ତି ଅଭ୍ୟାସକୁ ସମ୍ପୂର୍ଣ୍ଣ ହଟେଇ ଦେବା ସମ୍ଭବ ନୁହେଁ, ବହୁତ କଠିନ, କିନ୍ତୁ ତାହାକୁ ବଦଳାଇ ଦେବା ସମ୍ଭବ। ଧରନ୍ତୁ ଆପଣ ଚିନ୍ତିତ ହେଉଛନ୍ତି, ସୋସିଆଲ ମିଡ଼ିଆ ଦେଖୁଛନ୍ତି, ସେଠି ଆପଣଙ୍କର କ୍ୟୁ ହେଲା ଚିନ୍ତା, ରୁଟିନ୍ ହେଲା ସୋସିଆଲ ମିଡ଼ିଆ, ମନକୁ ହାଲକା କରିବା, ରିଲାକ୍ସ କରିବା ହେଲା ଆପଣଙ୍କର ରିୱାର୍ଡ଼। କିନ୍ତୁ ଆପଣ ସେଇଟାକୁ ଯଦି ଭାବିବେ ସୋସିଆଲ ମିଡ଼ିଆରେ ମୁଁ କାହିଁକି ସମୟ ଦେବି, ସେସବୁ ଜିନିଷ ହେଉଛି ବ୍ୟାଡ୍ ହ୍ୟାବିଟ୍ସ କହିକି, ଖରାପ ଅଭ୍ୟାସ କହିକି, ତାହେଲେ ଆପଣଙ୍କୁ ବଦଳାଇ ଦେବାକୁ ପଡ଼ିବ। କେମିତି ଆପଣ ବଦଳାଇବେ? ଯେତିକି ସମୟ ଆପଣ ସୋସିଆଲ ମିଡ଼ିଆ ଦେଖିଲେ, ସୋସିଆଲ ମିଡ଼ିଆ ନ ଦେଖି ବସି ଟିକେ ମେଡ଼ିଟେସନ୍ କରିବେ, ଧ୍ୟାନ କରିବେ। ଆପଣ ଏଠି କ'ଣ କଲେ? କ୍ୟୁ ଥିଲା, ଚିନ୍ତା ଥିଲା, ଚିନ୍ତା ତ ରହିବ, ଜୀବନ ଅଛି, ଚିନ୍ତା ରହିବ। ଚିନ୍ତା ଥିଲା, ଚିନ୍ତା ରହିବ। ଆପଣଙ୍କୁ ରିଲାକ୍ସ ଦରକାର, ଆପଣ ରିଲାକ୍ସ ହେବେ, କିନ୍ତୁ ଆପଣଙ୍କୁ ସୋସିଆଲ ମିଡ଼ିଆ ବଦଳରେ ଧ୍ୟାନ କରିବାକୁ ପଡ଼ିବ, ରୁଟିନ୍କୁ ବଦଳାଇବାକୁ ପଡ଼ିବ, କାର୍ଯ୍ୟଶୈଳୀକୁ ବଦଳାଇବାକୁ ପଡ଼ିବ। ସୋସିଆଲ ମିଡ଼ିଆ 10 ମିନିଟ୍ ଦେଖିଲେ, ତାକୁ ଆମେ ଭାଗ କରିଦେବା, 5 ମିନିଟ୍ ଦେଖିବା, ଆଉ 5 ମିନିଟ୍ ଧ୍ୟାନ କରିବା। ଗଭୀର ଶ୍ୱାସ ପ୍ରଶ୍ୱାସ କରି ନିଜ ଭିତର ଚିନ୍ତାକୁ ବାହାର କରିଦେବା। ଧୀରେ ଧୀରେ ନୂଆ ରୁଟିନ୍ ପୁରୁଣା ରୁଟିନ୍କୁ ବଦଳାଇ ଦେବ। ଯେତେବେଳେ ଧ୍ୟାନ କରିବା 5 ମିନିଟ୍ରୁ 10 ମିନିଟ୍ ହୋଇଯିବ, ଆପଣ ପାଖରେ ଆଉ ସମୟ ରହିବ ନାହିଁ, ନିଜେ ତ ରିଲାକ୍ସ ହୋଇସାରିଥିବେ। ଧୀରେ ଧୀରେ ହାତରୁ ମୋବାଇଲଟି ମଧ୍ୟ ଛାଡ଼ି ହୋଇଯିବ, ଆଉ ସୋସିଆଲ ମିଡ଼ିଆ ଦେଖିବାକୁ ଇଚ୍ଛା ହେବ ନାହିଁ। ଏହା ହେଉଛି ଖରାପ ଅଭ୍ୟାସରୁ ଭଲ ଅଭ୍ୟାସରେ ପରିଣତ କରିବା। ଅଧ୍ୟାୟ 6ରେ ଲେଖକ କୁହନ୍ତି ୱିଲ୍ ପାୱାର ମଧ୍ୟ ଏକ ହାବିଟ୍। ବହୁତ ଲୋକ ଭାବନ୍ତି ସଫଳ ଲୋକମାନଙ୍କ ପାଖରେ ଅସାଧାରଣ ଇଚ୍ଛା ଶକ୍ତି ଥାଏ, କିନ୍ତୁ ଲେଖକ କହନ୍ତି ୱିଲ୍ ପାୱାର ଜନ୍ମଗତ ନୁହେଁ, ତାହା ତିଆରି କରାଯାଏ, ବିକଶିତ କରାଯାଏ। ନିଜ ଭିତରେ ପ୍ରାକ୍ଟିସ୍ କରିବା ଦ୍ୱାରା ତାହା ଡେଭଲପ୍ ହୁଏ। ପ୍ରତିଦିନ ଛୋଟ ଛୋଟ ନିଷ୍ପତ୍ତି ପାଳନ କରିବା ଦ୍ୱାରା ଇଚ୍ଛା ଶକ୍ତି ବଢ଼ିଥାଏ। ଉଦାହରଣ ଆପଣ ନିଷ୍ପତ୍ତି ନେଲେ ଯେ ପ୍ରତିଦିନ 20 ମିନିଟ୍ ଘରକୁ ସଫା କରିବା କାମରେ ନିୟୋଜିତ କରିବେ, କିନ୍ତୁ ଏବେ ତ ଗରମ ପ୍ରବଳ ହେଉଛି, ଖରା ହେଉଛି, ଘର ସଫା କଲେ ମୋତେ ଝାଳ ହେଇଯିବ, ମୁଁ ହାଲିଆ ହୋଇଯିବି, ଥକି ପଡ଼ିବି, ଟିକେ ବର୍ଷା ହେଉ ତାପରେ ଯାଇ କାମ କରିବି। କିମ୍ବା କୌଣସି କାମକୁ ଯୋଜନାବଦ୍ଧ ଭାବରେ କରିବା ପାଇଁ ଚାହିଁଛନ୍ତି, ସେ ସମୟରେ ବର୍ଷାଟି ହୋଇଗଲା, ଆପଣ କହିଲେ ଆଜି ବର୍ଷା ହେଲା, ମୁଁ କାମଟି କରିପାରିବି ନାହିଁ, ସେତେବେଳେ କାମଟି ଅଟକିଯିବ। କିନ୍ତୁ ସେଠି ଯଦି ଆମେ ଦେଖିବା ଖରା ହେଉ, ବର୍ଷା ହେଉ, ମନ ଲାଗୁ କିମ୍ବା ଥକା ଲାଗୁ, ତଥାପି ଯଦି ଆପଣ ସେହି କାମକୁ କରନ୍ତି, ତେବେ ଆପଣଙ୍କ ୱିଲ୍ ପାୱାର ଧୀରେ ଧୀରେ ଶକ୍ତିଶାଳୀ ହୋଇଯିବ। ଯୋଜନା କରାହେଇଛି ମାନେ କାମ କରାଯିବ, ତାକୁ ବନ୍ଦ କରାଯିବ ନାହିଁ। ଏହା ହେଉଛି ୱିଲ୍ ପାୱାର। ଯେତେବେଳେ ଆମେ କାମଟିକୁ ଯେମିତି ସେମିତି କରିଦେଉ, କମ୍ପ୍ଲିଟ୍ କରୁ, ତାକୁ କୁହାଯାଏ ଆମର ୱିଲ୍ ପାୱାର ବହୁତ ଷ୍ଟ୍ରଙ୍ଗ ଅଛି। ଅଧ୍ୟାୟ 7ରେ ଏଠି କୁହାଯାଏ ନିଜ ଉପରେ ବିଶ୍ୱାସ। ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ନାହିଁ, କୌଣସି କାମ କରିପାରିବେ ନାହିଁ। ସିଡ଼ିଟିଏ ପଡ଼ିଛି,
କୌଣସି ଜାଗାକୁ ଚଢ଼ିବା ପାଇଁ। କିନ୍ତୁ ଆପଣ କ'ଣ ଦେଖିଲେ, ମନସ୍ଥ କଲେ, ୱିଲ୍ ପାୱାର ଆପଣଙ୍କର ଆସିଗଲା, ଆପଣ ଚଢ଼ିବେ, ସେ ସିଡ଼ିଟା ଚଢ଼ିକି ଆପଣ ସେ ଜାଗାକୁ ଯିବେ, ଆପଣଙ୍କର ଇଚ୍ଛା ହେଇଗଲା, ୱିଲ୍ ପାୱାର ଅଛି, କିନ୍ତୁ ନିଜ ଉପରେ କନଫିଡେନ୍ସ ନାହିଁ, ନିଜ ଉପରେ ନିଜର ବିଶ୍ୱାସ ନାହିଁ। ଭାବୁଛନ୍ତି ସେ ସିଡ଼ିରେ ମୁଁ ଅଧାରେ ଚଢ଼ିଥିବି, ଯଦି ସିଡ଼ିଟା ଭାଙ୍ଗିଗଲା କି ପଡ଼ିଗଲା ତାହେଲେ ମୋର କ'ଣ ହେବ? ସେତେବେଳେ ମଧ୍ୟ ଆପଣ କାମ କରିପାରିବେ ନାହିଁ। କିନ୍ତୁ ଆପଣ କିଛି ନ ଭାବି, ସେମିତି କିଛି ନେଗେଟିଭ୍ ଚିନ୍ତାଧାରା ମନ ଭିତରେ ନ ଆଣି, ନକାରାତ୍ମକତା ନ ରଖି ପଜିଟିଭଲି କାମଟିକୁ ଆରମ୍ଭ କଲେ, ନିଜର ଅଭ୍ୟାସକୁ କଲେ, ଆପଣ ସେ ସିଡ଼ିଟା ଚଢ଼ିଗଲେ, ଆଉ ଆରମ୍ଭରୁ ଭାବିଲେ ଯେ ନା ନା ମୁଁ ସିଡ଼ିରେ ଚଢ଼ି ସେ ଜାଗାରେ ପହଞ୍ଚି ପାରିବି, ତାହା ହେଉଛି ଆପଣଙ୍କର ବିଶ୍ୱାସ ନିଜ ଉପରେ। ଅଭ୍ୟାସ ବଦଳାଇବା ପାଇଁ କେବଳ ଟେକ୍ନିକ୍ ସଫିସିଏଣ୍ଟ ନୁହେଁ। କୌଣସି ଟେକ୍ନିକ୍ ଲଗେଇକି ଆମେ ଆମର ଅଭ୍ୟାସକୁ ବଦଳେଇଲୁ, ସେଟା ସଫିସିଏଣ୍ଟ ନୁହେଁ, ପର୍ଯ୍ୟାପ୍ତ ନୁହେଁ। ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଆପଣ ବଦଳି ପାରିବେ। ଯେତେବେଳେ ଜଣେ ନିଜ ଉପରେ ବିଶ୍ୱାସ କରିବ, ସେତେବେଳେ ସେ କଠିନ ପରିସ୍ଥିତିରେ ମଧ୍ୟ ହାର ମାନିବ ନାହିଁ। ମନେ ରଖନ୍ତୁ, ଏହି ବିଶ୍ୱାସ ହିଁ ଦୀର୍ଘକାଳୀନ ପରିବର୍ତ୍ତନର ଆଧାର। ଯେତେବେଳେ ବିଶ୍ୱାସ ରଖିବେ, ସେତେବେଳେ ହିଁ ପରିବର୍ତ୍ତନ ହେବ। ଆମେ ଏଠି ଶିଖିଲେ ପ୍ରଥମ ଅଧ୍ୟାୟରେ, ପ୍ରଥମ ପାର୍ଟରେ କ୍ୟୁ, ରୁଟିନ୍, ରିୱାର୍ଡ ବିଷୟରେ। ପାର୍ଟ 2ରେ ଶିଖିଲେ କ୍ରାଭିଂ, ଦୃଢ଼ ଇଚ୍ଛା ଶକ୍ତି, ଖରାପ ଅଭ୍ୟାସକୁ କିପରି ବଦଳାଇବେ, ନୂଆ ଅଭ୍ୟାସକୁ କିପରି ଆପଣେଇବେ, ୱିଲ୍ ପାୱାରକୁ କିପରି ବିକଶିତ କରିବେ, ନିଜ ଉପରେ କିପରି ବିଶ୍ୱାସ ରଖିବେ, ନିଜ ଉପରେ ବିଶ୍ୱାସ କାହିଁକି ଆବଶ୍ୟକ। ଏବେ ଆମେ ପାର୍ଟ 3ରେ ଶିଖିବା ଛୋଟ ପରିବର୍ତ୍ତନ ବଡ଼ ସଫଳତା। ଅଧ୍ୟାୟ 8, ଛୋଟ ପରିବର୍ତ୍ତନ କିନ୍ତୁ ବଡ଼ ସଫଳତା। ବନ୍ଧୁମାନେ, ଅନେକ ଲୋକ ଭାବନ୍ତି ସଫଳତା ପାଇଁ ବଡ଼ ପରିବର୍ତ୍ତନ ଆବଶ୍ୟକ, କିନ୍ତୁ ଏହି ପୁସ୍ତକ ଆମକୁ ଶିଖାଏ ଯେ ବଡ଼ ସଫଳତା ଛୋଟ ଛୋଟ ଅଭ୍ୟାସରୁ ହିଁ ଆରମ୍ଭ ହୁଏ। ପ୍ରତ୍ୟେକ ଦିନ କେବଳ 1% ଉନ୍ନତି ମଧ୍ୟ ସମୟ ସହିତ ବଡ଼ ଫଳ ଦେଇଥାଏ। ମୁଁ ଯଦି ଆପଣଙ୍କୁ ଆଜି ମାଗିବି ମୋତେ 200 ଟଙ୍କା ଦେଇପାରିବେ କି? ଆପଣଙ୍କ ପାଖରେ ହୁଏତ ନଥିବ 200 ଟଙ୍କା। ଆପଣଙ୍କ ଇଚ୍ଛା ଥିଲେ ମଧ୍ୟ ଆପଣ ମୋତେ ସାହାଯ୍ୟ କରିପାରିବେ ନାହିଁ। କିନ୍ତୁ ଆପଣ ଯଦି ଅଭ୍ୟାସ ରଖିଛନ୍ତି, ପ୍ରତିଦିନ 1 ଟଙ୍କା ସଞ୍ଚୟ କରନ୍ତି, ମାସ ଶେଷ ବେଳକୁ ଆପଣଙ୍କ ପାଖରେ 30 ଟଙ୍କା ହୋଇସାରିଥାଏ ଏବଂ ବର୍ଷକରେ ଆପଣଙ୍କ ପାଖରେ 360 ଟଙ୍କା ହୋଇଯାଏ। ସେତେବେଳେ ଯଦି ମୁଁ ଆପଣଙ୍କୁ ମାଗିବି 1 ବର୍ଷ ପରେ, ଆଜି ଆପଣ ଆରମ୍ଭ କଲେ, ଅଭ୍ୟାସ ରଖିଲେ, 1 ଟଙ୍କା ସଞ୍ଚୟ କଲେ, ଯେତେବେଳେ 1 ବର୍ଷ ପରେ ମୁଁ ଆପଣଙ୍କୁ ମାଗିବି ମୋତେ ଆପଣ 200 ଟଙ୍କା ସାହାଯ୍ୟ କରିପାରିବେ କି? ଯଦି ଆପଣଙ୍କର ଇଚ୍ଛା ଶକ୍ତି ଥିବ ମୋତେ ସାହାଯ୍ୟ କରିବା ପାଇଁ, ତେବେ ଆପଣ ଖୁସି ଖୁସି 200 ଟଙ୍କା ମୋତେ ଦେଇପାରିବେ। ଏହା କେମିତି ସମ୍ଭବ ହେଲା? ପ୍ରତିଦିନ 1 ଟଙ୍କା ସଞ୍ଚୟ କରିବା ଦ୍ୱାରା। ସେମିତି ଆମ ଭିତରେ ଆମେ ଯଦି ପ୍ରତିଦିନ 1% ଉନ୍ନତି କରିବା, ନିଜର ଅଭ୍ୟାସକୁ ପରିବର୍ତ୍ତନ କରି ଭଲ ଅଭ୍ୟାସକୁ ଆପଣେଇବା, ତେବେ ଆମ ଭିତରେ ବଡ଼ ପରିବର୍ତ୍ତନ ଆସିଯିବ। ଅଧ୍ୟାୟ 9, ପରିବେଶର ପ୍ରଭାବ। ଆମ ପରିବେଶ ଆମକୁ କିପରି ପ୍ରଭାବିତ କରେ। ଯଦି ଆପଣଙ୍କ ଚାରିପାଖରେ ବିକ୍ଷିପ୍ତତା ଅଛି, ଡିଷ୍ଟର୍ବାନ୍ସ ଅଛି, ତେବେ ଆପଣଙ୍କୁ ଧ୍ୟାନ ରଖିବା ବହୁତ କଠିନ ହୋଇଯାଏ। ଆପଣଙ୍କ ସାମ୍ନାରେ ମୁଁ ଗୁଡ଼ାଏ ଜିନିଷ ରଖିଦେବି ଆଉ ଗୋଟିଏ ଜିନିଷକୁ ଦେଖିବା ପାଇଁ ଫୋକସ୍ କରିବା ପାଇଁ କହିବି, ସେତେବେଳେ ଆପଣଙ୍କୁ ବହୁତ କଷ୍ଟକର ହୋଇଯିବ। ଯଦି ଆପଣ ସବୁବେଳେ ମୋବାଇଲଟି ପାଖରେ ରଖନ୍ତି, ତେବେ ତାକୁ ବାରମ୍ବାର ଚେକ୍ କରିବାର ଅଭ୍ୟାସ ହୋଇଯିବ। କିନ୍ତୁ ଭାବନ୍ତୁ, ସେହି ସମୟରେ ମୁଁ ମୋବାଇଲଟି ଆପଣଙ୍କ ସାମ୍ନାରୁ ହଟାଇ ଯଦି ଗୋଟେ ଛୋଟ ବହି ରଖିଦେବି ଆପଣଙ୍କ ସାମ୍ନାରେ,
ତେବେ ଆପଣ ତାକୁ ବାରମ୍ବାର ଦେଖିଲା ପରେ ପଢ଼ିବାକୁ ଇଚ୍ଛା ହେବ। ଆପଣ ଯଦି ବହିଟେ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ସମୟ ପାଇପାରୁନାହାନ୍ତି, ନିଜେ ଭାବନ୍ତୁ ସେ ବହିଟି ଆପଣ ଚାହିଁଥିଲେ ପଢ଼ି ପାରିଥାନ୍ତେ, କିନ୍ତୁ ସେତିକି ସମୟରେ ଆପଣ ମୋବାଇଲ ଦେଖନ୍ତି କିନ୍ତୁ ବହି ପଢ଼ନ୍ତି ନାହିଁ। ମୋବାଇଲଟିକୁ ନିଜଠୁ ଟିକେ ଦୂରରେ ରଖନ୍ତୁ, ବହିଟିକୁ ନିଜ ସାମ୍ନାରେ ରଖନ୍ତୁ, ଅଟୋମେଟିକ୍ ପଢ଼ିବାର ଇଚ୍ଛା ଆସିଯିବ। ହଁ, ଇଏ ଗୋଟେ କଥା କି ଯଦି ଆପଣଙ୍କୁ ବହି ପଢ଼ିବାକୁ ଭଲ ଲାଗେ, ସମସ୍ତଙ୍କର ଅଭ୍ୟାସ ସମସ୍ତଙ୍କର ପସନ୍ଦ ସମାନ ନଥାଏ। ଆମ ମନ ଲାଗୁ କିମ୍ବା ନ ଲାଗୁ, ଆମେ ଗୋଟେ ହାବିଟ୍ ଉପରେ ଯେତେବେଳେ ନିର୍ଭର କରନ୍ତି, ହାବିଟ୍ଟି ଆମକୁ ସେ ଜାଗାରେ ପହଞ୍ଚାଇ ଦିଏ। ଜୀବନ ପାଇଁ 3ଟି ମୁଖ୍ୟ ଶିକ୍ଷା। କ'ଣ ସେ 3ଟି ମୁଖ୍ୟ ଶିକ୍ଷା? ଜୀବନ ପାଇଁ 3ଟି ମୁଖ୍ୟ ଶିକ୍ଷା। ପ୍ରଥମ ଶିକ୍ଷା, ନିଜ ଅଭ୍ୟାସକୁ ଚିହ୍ନଟ କରିବା ଶିଖନ୍ତୁ। ତାହା ଖରାପ ନା ଭଲ? ଯଦି ଖରାପ, ତାକୁ କେମିତି ଆପଣ ଭଲରେ ପରିବର୍ତ୍ତନ କରିପାରିବେ? ଚିହ୍ନଟ କରିବା ଶିଖନ୍ତୁ ସେ ଅଭ୍ୟାସଟି କ'ଣ। ଆପଣ ଦୈନିକ କାର୍ଯ୍ୟ ହିଁ ଆପଣଙ୍କ ଭବିଷ୍ୟତ ନିର୍ଭର କରେ। ଡେଲି ଯଦି ଆମେ ସକାଳୁ ଉଠି ଦାନ୍ତଟି ନ ଘଷନ୍ତେ, ବ୍ରଶଟି ନ କରନ୍ତେ, ତେବେ ଦାନ୍ତ ଗୁଡ଼ିକ ସବୁ ନଷ୍ଟ ହୋଇଯାଆନ୍ତା। ବ୍ରଶ କରୁଛନ୍ତି ଛୋଟରୁ ବାପା ମାଙ୍କ ପାଖରୁ ଆମେ ଶିଖିଲେ, ଅଭ୍ୟାସ କଲେ, ଏବେ ବଡ଼ ହେଲା ପରେ ଆମେ ନିଜେ ଆମ ପିଲାମାନଙ୍କୁ ଶିଖାଇଲେ, ଏବେ ଆମେ ଜାଣିପାରୁଛନ୍ତି ଯେ ଦାନ୍ତର ଯତ୍ନ ନେବା ଆମ ନିଜ ସ୍ୱାସ୍ଥ୍ୟ ପାଇଁ ଭଲ। ଏହା ଆମ ଦୈନିକ କାର୍ଯ୍ୟରୁ ହିଁ ଜଣାଗଲା କି ଆମ ସ୍ୱାସ୍ଥ୍ୟକୁ ଭଲ ରଖିବା, ଆମ ଦାନ୍ତକୁ ଭଲ ରଖିବାରେ ଆମର ଅଭ୍ୟାସ ହିଁ ସାହାଯ୍ୟ କରିଛି। ଦ୍ୱିତୀୟ ଶିକ୍ଷା, ଖରାପ ଅଭ୍ୟାସକୁ ଭଲ ଅଭ୍ୟାସ ସହିତ ବଦଳାଇବା। ଯେମିତି ଆମେ ଟିକେ ଆଗରୁ କଥା ହେଇଥିଲେ, ସୋସିଆଲ ମିଡ଼ିଆକୁ ଛାଡ଼ି ବହିଟିଏ ପଢ଼ିବା। ଏକ ଛୋଟ ଭଲ ପରିବର୍ତ୍ତନ ମଧ୍ୟ ବଡ଼ ଫଳ ଦେଇପାରେ। ତା ଉପରେ ବିଶ୍ୱାସ ରଖିବା। ତୃତୀୟ ଶିକ୍ଷା, କେବେ ନିଜ ଉପରେ ବିଶ୍ୱାସ ହରାଇବେ ନାହିଁ, ନିଜ ଉପରେ ବିଶ୍ୱାସ ରଖିବେ। ଯେଉଁ ଲୋକ ବିଶ୍ୱାସ କରେ ସେ ବଦଳି ପାରେ, ସେ ନିଶ୍ଚୟ ବଦଳି ପାରେ। ବନ୍ଧୁମାନେ, ଦ ପାୱାର ଅଫ୍ ହାବିଟ୍ କେବଳ ଗୋଟେ ପୁସ୍ତକ ନୁହେଁ, ଆମକୁ ଶିଖାଏ, ବୁଝାଏ ସଫଳତା, ସ୍ୱାସ୍ଥ୍ୟ, ଧନ ଏବଂ ଖୁସି ଏସବୁ ଆମର ଦୈନିକ ଅଭ୍ୟାସର ଫଳ। ଆପଣ ଆଜିଠାରୁ କେବଳ ଗୋଟିଏ ଭଲ ଅଭ୍ୟାସ ବାଛନ୍ତୁ, ସେହି ଅଭ୍ୟାସକୁ ପ୍ରତିଦିନ କରନ୍ତୁ। ଛୋଟ ଅଭ୍ୟାସରୁ ଆରମ୍ଭ କରନ୍ତୁ, କିନ୍ତୁ ବନ୍ଦ କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ଦୈନିକ ଅଭ୍ୟାସ ଦ୍ୱାରା ନିର୍ମିତ ହୁଏ। ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ ଏବଂ ଏଭଳି ପୁସ୍ତକ ସାରାଂଶ ପାଇଁ ସାରାଂଶ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।